ଆଜି ପରଠୁ କେତେ କେତେ ପାଲା ଚାଲିବ ଲୋ ଚଗିଲି ବିଭିନ୍ନ ପ୍ରକାର ପାଲା ସତ୍ୟନାରାୟଣ ପାଲା ଡିସ୍କୋ ପାଲା ବିଭିନ୍ନ ପ୍ରକାର ପାଲା ଚାଲିବ ଏ ଘରେ ହଁ ଏ ଘରକୁ ତ କେବଳ ଏ ଭଗବାନ ହିଁ ବଞ୍ଚେଇବେ ଶିଲବୁଲି ତୁ ଏମିତି କ'ଣ ପାଇଁ କହୁଛୁ ମୁଁ କହୁଛି ଆଜି ପରଠୁ ଏ ଘରେ ଆଉ କିଛି ବି ଅସୁବିଧା ହେବନି କାହିଁକି ନା ଭୂମି ମ୍ୟାଡ଼ାମ୍ ଆସିବା ସାଙ୍ଗେ ସାଙ୍ଗେ ଏ ଘରକୁ ନୂଆ ଆଶା ବି ଆସିଛି ଦେଖିବୁ ସେ ସବୁ କିଛି ଠିକ୍ କରିଦେବେ ଆଇଲ ହେଇ ଫୁଲେଇ ଛଟିକି ଜୟା ତୁ ସେ ସପନ ଦେଖୁଥା କିନ୍ତୁ ମୁଁ ଜାଣିଛି ଏ ଘରେ ସେମିତି କିଛି ବି ହବ ନାହିଁ ଡେଲି ପାଲା ଚାଲିବ ହଁ ପାଲା ସେ କଥା ତ ସମୟ କହିବ ଯଦି କିଛି ଭଲ ହବାର ନଥାନ୍ତା ତାହେଲେ ଭୂମି ମ୍ୟାଡ଼ାମଙ୍କ ଭଳି ଝିଅଙ୍କ ବାହାଘର ଏ ଘରେ ହେଇନଥାନ୍ତା ସାଇନାଥ ଜୟ ଭାଇ ଆଉ ଏ ଘର ପାଇଁ ନିଶ୍ଚୟ କିଛି ଭଲ ଚିନ୍ତା କରିଛନ୍ତି ଓ ଆସିଗଲା ସାଇନାଥଙ୍କର ବହୁତ ବଡ଼ ଭକ୍ତ କିନ୍ତୁ ଗୋଟେ କଥା ମନେ ରଖିଲ ଜୟା ତୋ ଭୂମି ମ୍ୟାଡ଼ାମ ସବୁଦିନ ପାଇଁ ଏ ଘରେ ରହିପାରିଲେ ତ କିଛି କରିବେ କିନ୍ତୁ ଗୋଟେ କଥା ବାସ୍ ତୋର ଆଉ କିଛି କହିବା ଦରକାର ନାହିଁ କ'ଣ ହବ ନ ହବ ସେ କଥା ସମୟ କହିବ ତା ଛଡ଼ା ତୁ ଜଲ୍ଦି ଜଳଖିଆ ତିଆରି କଲୁ ସମସ୍ତେ ଆସୁଥିବେ ଇଏ କ'ଣ କରୁଛ ଛାଡ଼